ଆପଣ ଦେଖୁଛନ୍ତି ଆମ୍ ଟିଭି। କଟକରେ କରୋନା ସ୍ଥିତି ଅଣାୟତ ହେବାକୁ ବସିଲାଣି। ଆଜି ଗୋଟିଏ ଦିନରେ ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରରୁ 55 ଜଣ ସଂକ୍ରମିତ ହୋଇଥିବା ଜଣା ପଡ଼ିବା ପରେ ଆଲୋଡ଼ନ ସୃଷ୍ଟି ହୋଇଛି। ଏହା ସହିତ ଏସ୍ସିବି ଆଇସୋଲେସନରୁ 11, ଆଠଗଡ଼ ତିଗିରିଆରୁ 17 ଓ ଟାଙ୍ଗୀରୁ 2 ଜଣ ମଧ୍ୟ କରୋନାରେ ସଂକ୍ରମିତ ହୋଇଛନ୍ତି। ଆଚାର୍ଯ୍ୟ ହରିହରରେ ସ୍ଥିତି ସଙ୍କୀର୍ଣ୍ଣ ହୋଇଥିବା ବେଳେ ପ୍ରଶାସନ ପକ୍ଷରୁ କେନ୍ଦ୍ରକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ପଦକ୍ଷେପ ନିଆଯାଇଛି। କେନ୍ଦ୍ରର ଜଣେ ଷ୍ଟାଫ୍ ନର୍ସ, 18 ଜଣ ରୋଗୀ ଓ 36 ଜଣ ରୋଗୀ ସମ୍ପର୍କୀୟ ଆକ୍ରାନ୍ତ ହୋଇଛନ୍ତି। ସଂକ୍ରମଣ ଆହୁରି ବ୍ୟାପକ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଏତେ ସଂଖ୍ୟକ କର୍କଟ ରୋଗୀ କରୋନା ସଂକ୍ରମିତ ହେବା ଘଟଣା ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ର ଏମିତିକି ପୁରା ସହରରେ ଆତଙ୍କର ବାତାବରଣ ସୃଷ୍ଟି କରିଛି। ପ୍ରଶାସନ ଓ କର୍କଟ କେନ୍ଦ୍ର କର୍ତ୍ତୃପକ୍ଷ ସ୍ୱତନ୍ତ୍ର କଡନ୍ କରି ଆକ୍ରାନ୍ତଙ୍କୁ ଭୁବନେଶ୍ୱର କୋଭିଡ୍ ହସ୍ପିଟାଲ ସ୍ଥାନାନ୍ତର କରିଛନ୍ତି। ଅନ୍ୟପଟେ ଏସ୍ସିବି ଆଇସୋଲେସନରେ କୋଭିଡ୍ ଡ୍ୟୁଟି କରୁଥିବା ଷ୍ଟାଫ୍ ନର୍ସ, ଏନ୍ଡିଆର୍ଏଫ୍ ଯବାନଙ୍କ ସମେତ କଟକରୁ 6 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫଳରେ କଟକ ଜିଲ୍ଲାରେ ଆଜି ସୁଦ୍ଧା ଆକ୍ରାନ୍ତଙ୍କ ସଂଖ୍ୟା 705ରେ ପହଞ୍ଚିଛି। ବ୍ୟୁରୋ ରିପୋର୍ଟ, ଆମ୍ ଟିଭି। ଆପଣ ଦେଖୁଛନ୍ତି ଆମ୍ ଟିଭି।